ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟିଏ ସତ୍ୟ ଘଟଣା କହିବି। ଏହି ଘଟଣାଟି ମୋ ଜୀବନରେ ଏକ ବଡ଼ ପ୍ରଭାବ ପକାଇଛି। ତାହା ହେଲା, ରାଗ କେବଳ କିଛି ମୁହୂର୍ତ୍ତର ହେଲେ ବି ତା'ର ପରିଣାମ ବର୍ଷ ବର୍ଷ ଧରି ଭୋଗିବାକୁ ପଡ଼ିପାରେ। ଥରେ ମୋର ଜଣେ ସମ୍ପର୍କୀୟ କୌଣସି କାରଣବଶତଃ ହଠାତ୍ ରାଗିଗଲେ। ସେହି ସାଙ୍ଗେ ସାଙ୍ଗେ ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଗଲା ଆଉ ସେ ତଳେ ପଡ଼ିଗଲେ। ଅବଶ୍ୟ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଗଲା ଆଉ ଟ୍ରିଟମେଣ୍ଟ ବି କରାଗଲା। ମାତ୍ର ଏଥିଯୋଗୁଁ ତାଙ୍କୁ ବହୁ ବର୍ଷ ଧରି ତାଙ୍କ ଶରୀରର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଗଲା ଆଉ ସେଥିପାଇଁ ସେ ବହୁତ ବର୍ଷ ଧରି ତାଙ୍କୁ କଷ୍ଟ ସହିବାକୁ ପଡ଼ିଥିଲା। ତେଣୁ ଏହା ଆମ ଶରୀର ଉପରେ କେତେ ଯେ କ୍ଷତି ଘଟେଇଥାଏ, ତାହା ଆପଣ ଅତି ସହଜରେ ଅନୁମେୟ କରିପାରିବେ। କେତେ ଗୁଡ଼ିଏ ସାବଧାନତା ସେଥିପାଇଁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ରାଗ ଆସିଲେ ଅନେକ ସମୟରେ ଆମେ ପ୍ରଥମେ ଭୁଲ କଥା ହିଁ କହିଥାଉ ଆଉ ପରେ ସେଥିପାଇଁ ଆମକୁ ବହୁତ ଅନୁତାପ କରିବାକୁ ପଡ଼ିଥାଏ। ଗୋଟିଏ ମିନିଟ୍ର ରାଗ ବର୍ଷ ବର୍ଷର ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇପାରେ। ରାଗକୁ କଣ୍ଟ୍ରୋଲ କରାଯାଇପାରେ ନାହିଁ, ମାତ୍ର ଏହାକୁ ସୁନ୍ଦର ଭାବରେ ମ୍ୟାନେଜ୍ କରାଯାଇପାରିବ। ଏଥିପାଇଁ ଯେତେବେଳେ ରାଗ ଆସିବ, ସଙ୍ଗେ ସଙ୍ଗେ ଉତ୍ତର ନ ଦେଇ କିଛି ସମୟ ନୀରବ ରହିବା ଉଚିତ ହେବ। ସେହି ବ୍ୟକ୍ତି କିମ୍ବା ପରିସ୍ଥିତି ଠାରୁ କିଛି ମିନିଟ୍ ଦୂରେଇ ଯାଇ ରହିଲେ ରାଗଟା କିଛି ମାତ୍ରାରେ କମିଯାଇଥାଏ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ ଏହି ସମୟରେ ଆଉ ହୃଦସ୍ପନ୍ଦନ ମଧ୍ୟ କମାଇବା ପାଇଁ ଏହା ଏକ ଗୋଟେ ବହୁତ ଭଲ ପଦକ୍ଷେପ। ରାଗ ଆସିଲେ ଏହି ସମୟରେ 1 ଠାରୁ 10 ପର୍ଯ୍ୟନ୍ତ ଗଣନ୍ତୁ ଓ ନିଜ ମସ୍ତିଷ୍କକୁ ଚିନ୍ତା କରିବା ପାଇଁ ସମୟ ଦିଅନ୍ତୁ, ଯେପରି ଆପଣ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ। ହଁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଶାରୀରିକ ଚାପରୁ ମୁକ୍ତି ପାଇଁ ଅଳ୍ପ ସମୟ ଚାଲନ୍ତୁ କିମ୍ବା ହାଲୁକା ବ୍ୟାୟାମ ମଧ୍ୟ କରନ୍ତୁ। ପ୍ରକୃତରେ ରାଗ ଉପରେ ଯିଏ ବିଜୟ ପାଏ, ସେ ନିଜ ଜୀବନ ଉପରେ ଏକ ବିଜୟ ହାସଲ କରିପାରିଥାଏ। ଆପଣଙ୍କ ଜୀବନରେ ଏହି ସିଚୁଏସନ୍ ଯଦି କେବେ ଆସିଥାଏ, ତେବେ ତାହାକୁ କିପରି ମ୍ୟାନେଜ୍ କରିଛନ୍ତି, ଆମକୁ ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।